ଆପଣ ସବୁ ଭଲ ଅଛନ୍ତି ନା? ଆଜି ମୁଁ ବନାଉଛି ରୁଚି କ୍ଷୀରି। ଚାଲନ୍ତୁ ଦେଖିବା କେମିତି ବନା ହେଉଛି। ଏଇଠୁ ମୁଁ ଡ୍ରାଏ ଫ୍ରୁଟ୍ସ ନେଇଛି, କାଜୁ, ଚିନି, ମିଲ୍କି ମେଡ୍, ଗୋଲମରିଚ, ତେଜପତ୍ର, ଚିନି ଆଉ ଲିଟର କ୍ଷୀର, ଏଇଠି ଚାଉଳ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଘିଅ। ଚାଲନ୍ତୁ ଫ୍ରେଣ୍ଡସ୍ ବନେଇବା ଷ୍ଟାର୍ଟ କରିବା। ଏଠି ଘିଅ ପକେଇବା। ଘିଅ ପକେଇ ସାରିଲା ପରେ କାଜୁକୁ ଟିକେ ରୋଷ୍ଟ କରିଦେବା। ଏଠାରେ ଚାଉଳ ପକାଇବା। ଭଲ ଭାବେ ଟିକେ ଚାଉଳ ଟିକେ ଖଇରିଆ ନ ହେଲା ପର୍ଯ୍ୟନ୍ତ ଏମିତି ତାକୁ ଭାଜିଥିବେ। ଏବେ ମୋର ଚାଉଳ ଏକଦମ ଖଇରିଆ ହେଇଗଲାଣି। ସେଥିରେ ଆମେ ଟିକେ ଅଳ୍ପ ପାଣି ଦେଇଦେବା।
गोटे कप चाउल नहीं 2 कप पानी देली आपण मैंने चाउल क्वांटिटी अनुसार पानी देवे कहीं चाउल टी सीझा को टाइम लगे भी हुईसिल आसले तो गैस बंद करदेवे चावल क्षीर मिसईदेव लास्ट को मिल्क मेड पकेवा जाओ जाए राधे बाण ए स्कूल हाँ हाँ